ନମସ୍କାର, ମୁଁ ଦିଲ୍ଲୀପ କୁମାର ଦେହୁରୀ, ସରପଞ୍ଚ ହେଁସମୁ ଗ୍ରାମ ପଞ୍ଚାୟତ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ମୋର ଗ୍ରାମ ପଞ୍ଚାୟତ ସମସ୍ତ ଗୁରୁଜନ ଓ ଗ୍ରାମବାସୀମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ତଥା ତାଲଚେରବାସୀଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ସରକାରଙ୍କ କୋଭିଡ଼ କଟକଣାକୁ ମାନି ଏହି ଦୁର୍ଗା ପୂଜା ପର୍ବରେ ସମସ୍ତେ ଉପଭୋଗ ଏବଂ ସୁଲଭ ପରିବାର କଲ୍ୟାଣ ଚିନ୍ତା କରି ଏହି ଦୁର୍ଗା ପୂଜାକୁ ଉପଭୋଗ କରିବାକୁ ମୋର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।